ହ୍ୟାଲୋ ଜୟ ଜଗନ୍ନାଥ ପିଙ୍କି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଜୀବନଟା ବହୁତ ଖେଳ ଖେଳୁଛି ଯେମିତି ଦୋଛକିରେ। ଜାଣି ହଉନି କେତେବେଳେ ଦୁଃଖ ଅଧିକା ସୁଖ କମ୍, ନା ସୁଖ ଅଧିକା ଦୁଃଖ କମ୍। ସମସ୍ତଙ୍କ ଲାଇଫରେ ତ ଦୁଃଖ ଆଉ ସୁଖ ଅଛି, କିନ୍ତୁ କାହା ପାଇଁ କୋଉଟା ଅଧିକା ସେଟା ସିଏ ଯିଏ ସେ ଜାଗାରେ ଅଛି ନା ସେ ନିଜେ ଜାଣିପାରିବ। ସାଙ୍ଗମାନେ, କଷ୍ଟ ଲାଗିଲେ ବି କହିବାକୁ ପଡୁଛି। ସମସ୍ତେ ଆପଣଙ୍କ ପାଖରେ ଥିବେ, କିନ୍ତୁ ଆପଣ ଏକା ରହୁଥିବେ, ଏକା ଫିଲ୍ କରୁଥିବେ। କାହାକୁ ଆପଣଙ୍କ ମନର ଦୁଃଖ କେହି କହିବି ପାରୁନଥିବେ। ହସିବାର ଯୋଉ ଅଭିନୟ ବହୁତ କମ୍ ଲୋକ ସେ ମୁହଁ ଦେଖି ବୁଝିପାରନ୍ତି ସେ ହସ ପଛରେ ଦୁଃଖ ଅଛି ନା ସେ ଅଭିନୟ କରିକି ହସୁଛି। ସମସ୍ତେ ସେଇଟା ବୁଝିପାରିବେନି। କିଛି ଲୋକ ଅଛନ୍ତି, ଆପଣ ଯଦି ଦୁଃଖରେ ଥିବେ ଆଉ ବାହାରେ ଲୋକମାନଙ୍କ ସହିତ ହସିବେ ନା, କିଛି ଲୋକ ଆପଣଙ୍କୁ ଥଟ୍ଟା ପରିହାସ କରିବେ। ୟା ଲାଇଫରେ ଏଭଳିଆ ଦୁଃଖ ଅଛି, ଏତେ କଷ୍ଟ ଅଛି, ତଥାପି ଇଏ ମଧ୍ୟ ବେଲଜ୍ଜାଙ୍କ ଭଳିଆ ହସୁଛି, ୟାକୁ ଲାଜ ସରମ ନାହିଁ। କିଛି ଲୋକ ଥିବେ ଯେଉଁମାନେ ପରଫେକ୍ଟ ଆଉ ପ୍ରକୃତ ମଣିଷ, ସେମାନେ ଆପଣଙ୍କର ସେ ଯୋଉ ହସକୁ ଦେଖିକି ଆପଣଙ୍କ ସାମ୍ନାରେ ହୁଏତ ଆଶ୍ୱାସନା ଦେବେ, କିନ୍ତୁ ଆପଣଙ୍କ ପଛରେ ସେମାନେ ସେ ହସଟାକୁ ସେମାନେ ଗୋଟେ ଦୁଃଖରେ ଆପଣଙ୍କର କଥାଟାକୁ ବର୍ଣ୍ଣନା କରିବେ ଅନ୍ୟମାନଙ୍କ ଆଗରେ। ତା ଭାଗ୍ୟ ଏମିତି ଖରାପ, ସେ ଏଭଳି ଅବସ୍ଥାରେ ବର୍ତ୍ତମାନ ଅଛି, ଏଇ ଅସୁବିଧାରେ ବର୍ତ୍ତମାନ ସେ ସମ୍ମୁଖୀନ ହଉଛି XYZ। କିନ୍ତୁ ଯାହା ଉପରେ ସେ ଜିନିଷଟା ବିତୁଛି ନା, ସେ ପେଟକୁ ତ ଖାଉଛି, କାହିଁକି ନା ପେଟ ଦୁଃଖ ସୁଖ କିଛି ବୁଝେନି ଆଜ୍ଞା। ସେ କେବଳ ଭୋକ ବୁଝେ। ତାକୁ ଖାଇବା, ତା ପାଖକୁ ପହଞ୍ଚିଗଲେ ସେ ଶାନ୍ତି, ସେ ଶାନ୍ତ ରହିବ। ତଣ୍ଟି ଶୁଖିଗଲେ ଆପଣ ପାଣି ପିଇବେ, ସିଏ ବି ବୁଝିବନି ଦୁଃଖ କଣ। କେତେ ଦିନ ପର୍ଯ୍ୟନ୍ତ ଆପଣ ନ ଖାଇ ନ ପିଇକିରି ଏକା ଏକା ଚାଲିବେ। ପେଟକୁ ଖାଦ୍ୟ ଦରକାର। ଆଖିରେ ନିଦ ଥାଉ ବା ନଥାଉ ଆପଣଙ୍କୁ ଶୋଇବାକୁ ପଡ଼ିବ, ନହେଲେ ଦେହ ଖରାପ ହବ, କେହି ଆପଣଙ୍କ ପିଠିରେ ପଡ଼ିବେନି। ଏସବୁ ଜିନିଷ କହିବା ପଛରେ କାରଣ ହେଲା, ମୁଁ ଗୋଟେ ଝିଅ, ମୁଁ ଗୋଟେ ନାରୀ। ଆଜି ଯୋଉ ବୟସରେ ବର୍ତ୍ତମାନ ମୁଁ ଅଛି, ମୋ ଏକ୍ସପିରିଏନ୍ସ ଅନୁସାରେ, ମୋ ଅନୁଭୂତି ଅନୁସାରେ ମୁଁ ବୁଝିପାରୁଛି ବର୍ତ୍ତମାନ ଦୁନିଆଟା କେତେ କଷ୍ଟକର। ବଞ୍ଚିବା ଜଣଙ୍କ ପାଇଁ କେତେ କଷ୍ଟକର। ସମସ୍ତେ ଆମ ଲାଇଫରେ ଅଛନ୍ତି, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ ଅଛନ୍ତି। ଆପଣ କାହା ପାଖରେ ନିଜର ଦୁଃଖ କହିଲେ ବି କେହି ସେଟାକୁ ସିରିୟସରେ ନଉନାହାନ୍ତି। ତେଣୁକରି ସବୁଠୁ ଭଲ ହବ ନିଜ ରାସ୍ତା ନିଜେ ଦେଖିବା, ନିଜ ଦୁଃଖକୁ ନେଇ ନିଜେ ବଞ୍ଚିବା। ଯଦି ଦୁଃଖ ଭିତରେ କିଛି ଛୋଟ ଛୋଟ ଖୁସି ଆସୁଛି, ସେ ଖୁସିରେ ଟିକେ ଖୁସି ହେଇଯିବା। ଜୀବନ ବହୁତ ସଂଘର୍ଷ ଲାଗୁଛି, ଆହୁରି ପୁଣି ଅଧା ଅଧି ଜୀବନ ବାକି ଅଛି। ସେମିତି ତ ନୁହେଁ କାଲି କଣ ହବ କେହି କହିପାରିବେ, କିନ୍ତୁ ମଣିଷର ଭାବନା ଏଇଆ ଯେ ମତେ ତ ଏଇନା ମୁଁ କମ ବୟସ, ମୁଁ ଆଗକୁ ଆହୁରି 25-30 ବର୍ଷ କି 40 ବର୍ଷ ବଞ୍ଚିବି, କିନ୍ତୁ କାଲି କଣ ହବ ସେଟା କେହି ବି କହିପାରିବେ। କିନ୍ତୁ ଭବିଷ୍ୟତ ଭାବନାଟା ଆମ ମାନଙ୍କ ମନରେ ଏଇଭଳିଆ ଅଛି। କହିଲେ ଦେଖି ଆଜ୍ଞା, ଯଦି ସେ ଲୋକ କଷ୍ଟ କରିକିରି ଆଜି ନିଜ କଥା ନିଜେ ବୁଝିକି ଗୋଟେ ଜାଗାରେ ଛିଡା ହେଇ କାମ କରୁଛି, ତାକୁ କେତେ ଜଣ ଲୋକ ସାହାଯ୍ୟର ହାତ ବଢାଉଛନ୍ତି, କେତେ ଜଣ ତା ଦୁଃଖରେ ଦୁଃଖୀ ହଉଛନ୍ତି। କହିବାକୁ ତ ବହୁତ କିଛି ଅଛି, କିନ୍ତୁ ସବୁ କଥା ଆପଣମାନଙ୍କ ଆଗରେ କହିହବନି।
ଭୁଲ ଜଣେ ଚାହୁଁନଥିବ କରିବା ପାଇଁ, କିନ୍ତୁ ତାର ପରିସ୍ଥିତି ତାକୁ ଭୁଲ ବାଟ ଦେଖେଇବ। ତା ଭାଗ୍ୟ ସେ ସମୟରେ ସାଥ ଦଉନଥିବ, ସେ ସମୟ ହିଁ ତା ପାଇଁ ବହୁତ ଖରାପ ହେଇଯାଇଥିବ। ତେଣୁକରି ମୋ ମତରେ ଏକା ଏକା ବଞ୍ଚି ସଂଘର୍ଷ କରିବା ବହୁତ କଷ୍ଟକର। ଆଉ ଆପଣ ପରିବାର ଭିତରେ ରହି କଷ୍ଟ କରିବା ଗୋଟେ ପ୍ରକାର, ଆଉ ଏକା ରହି କଷ୍ଟ କରିବା ଗୋଟେ ପ୍ରକାର। ପରିବାର ଭିତରେ କିଛି କଷ୍ଟ ଆସିଲେ ସମସ୍ତେ ମିଶିକି ସେଇଟାକୁ ସମାଧାନ କରନ୍ତି, କିନ୍ତୁ ଆପଣ ଏକା ଜୀବନରେ ଏକା ଲାଇଫରେ ଯଦି ଆପଣଙ୍କର କିଛି କଷ୍ଟ ଆସିଲା, ତାକୁ ସମାଧାନ କରିବା ପାଇଁ ଆପଣଙ୍କ ପାଖରେ କେହି ବି ନଥାନ୍ତି। ସେଇଭଳିଆ ଆଜି ଲାଇଫଷ୍ଟାଇଲ, ଆଉ ଏଇଟା ହଉଛି ପିଙ୍କିର ଲାଇଫଷ୍ଟାଇଲ। ଯଦି ଆପଣମାନଙ୍କୁ ମୋ କଥା ଠିକ ଲାଗିଥାଏ ତ ଆପଣମାନଙ୍କର ମତାମତ ନିହାତି ମତେ ଜଣେଇବେ। ଆଉ ଆଶା କରୁଛି ଆପଣମାନଙ୍କର ଚିନ୍ତାଧାରା ମତେ ଗୋଟେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ମାର୍ଗ ଦେଖେଇବ। ରହୁଛି। ଜୟ ଜଗନ୍ନାଥ।